ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ଲାଷ୍ଟ ଗୁରୁବାର ମାଣବସା। ଦେଖନ୍ତୁ, ଆମେ ଦୁଇ ଯାକ ଏବେ ରେଡ଼ି ହେଇକି ବାହାରି ପଡ଼ିଲୁ ମାଣ ବସାଇବା ପାଇଁ। ଆସନ୍ତୁ ଦେଖିବା ଆଜି ଆମେ କେତେ ପ୍ରକାର ପିଠା କରୁଛୁ ଆଉ କେମିତି ମାଣ ବସାଉଛୁ। ଆପଣମାନେ ନିହାତି ଦେଖନ୍ତୁ, କାହିଁକିନା ଆମ ବୋଉ ଯେତେବେଳେ ଆମ ପାଖରେ ଥିଲେ, ସେ ନିଜେ ପିଠା କରନ୍ତି ଆଉ ଆମେ ମିଶିକି ମାଣ ବସାଇ ଦେଉ। ଆଜି ଆମ ବୋଉ ଆମ ପାଖରେ ନାହାନ୍ତି। I miss you ବୋଉ। ଦେଖନ୍ତୁ, ବହୁତ ଜୋରରେ ଅନ୍ଧାର ହେଇଛି। ଆମ ନାନୀ ଯାଇକି ତୁଳସୀ ଗଛ ମୂଳେ ଫୁଲ ଆଉ ଗୋବର ଦେଇ ଦେଉଛନ୍ତି, ତାପରେ ଆସିକି ଦୁଆର ବନ୍ଧରେ ଦେଇଦେଲେ। ଏବେ ଚାଲନ୍ତୁ ଯିବା ମାଣ ବସେଇବା। ଦେଖନ୍ତୁ, ଆମର ମାଣବସା ସରିଗଲା। ତାପରେ ଆମ ନାନୀ ଆସିଲେ ହେରି ମଣ୍ଡା ପିଠା ପାଇଁ ଯନ୍ତଣୀ ତିଆରି କରିବାକୁ। ରେଡ଼ି ହେଇଗଲା ଆମର ମଣ୍ଡା ପିଠା ଯନ୍ତଣୀ। ମୁଁ ବସି ପଇଲି ମଣ୍ଡା ପିଠା ତିଆରି କରିବାକୁ। ପୁରା ଗୋଲ ଗୋଲ କରିକି ମୁଁ ମଣ୍ଡା ପିଠା ତିଆରି କରିଦେଲି। ଆମ ନାନୀ ଏପଟେ ସେକା ପିଠା କରୁଛନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଆମର କେଉଁ କେଉଁ ପିଠା ତିଆରି କରିଛୁ। ଫାଷ୍ଟ କରିଛୁ ଆମେ ମୁଗ ମଣ୍ଡା, ତାପରେ ଛେନା ନଡ଼ିଆ ମଣ୍ଡା, ବିରି ନଡ଼ୁ। ବିରି ନଡ଼ୁ ପରେ ଆମର ହେଇଛି ସେକା ପିଠା ଆଉ ଚକୁଳି ପିଠା, ଅଟକାଳି। ଚାଲନ୍ତୁ ଦେଖିବା, ଏବେ ଆମେ ମାଆଙ୍କ ଠି ଭୋଗ ଲଗେଇବା। ଏବେ ଆମର ମାଆଙ୍କ ପୂଜା ସରିଗଲା। ଆଜି ମାଆଙ୍କ ଦୟାରୁ ଆମେ ଭଲରେ ମାଆଙ୍କ ପୂଜା କରିପାରିଛୁ ଆଉ ପିଠା ବି କରିପାରିଛୁ, କାହିଁକିନା ଏଇଟା ଆମର ଫାଷ୍ଟ ଟାଇମ୍ ଦୁଇ ଯାଆଙ୍କର ପୂଜା ଥିଲା। ଆମ ବୋଉ ସବୁ ବର୍ଷ ପୂଜା କରନ୍ତି, ଏ ବର୍ଷ ଆମ ବୋଉ ଆମ ପାଖରେ ନାହାନ୍ତି। ଏବେ ମା ଲକ୍ଷ୍ମୀଙ୍କର ପୂଜା ସରିଗଲା। ଆମ ଭିଡ଼ିଓ ଯେବେ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନେ କେମିତି ମାଣ ବସିଛନ୍ତି ଆଉ କେଉଁ କେଉଁ ପିଠା କରୁଛନ୍ତି, ନିହାତି କମେଣ୍ଟରେ କହିବେ।